বিশ্ব প্ৰচিদ্ধ ৰথযাত্ৰা পঞ্চম পৰ্যায়ৰ নয়াগড় ৰ বাৰখণ্ড ফাশী কাঠ গোটেই ট্ৰকে পহিছে এই ট্ৰক কু শ্ৰীনগৰ সন্মুখেৰে কাঢ়ি দিয়া যায় এই ফাশী কাঠৰে তিনি ৰথ চকাই ଥ ପାଇଁ ବୟାଳିଶ ଚକର ନିର୍ମାଣ କରାଯିବ ଗତକାଲି ବୌଦ୍ଧରୁ ଚତୁର୍ଥ ପର୍ଯ୍ୟାୟରେ ଛୟାନବେ ଖଣ୍ଡ କାଠ ଆସିଥିଲା ମୋଟ ଶହେ ସତାଅଶୀ ଖଣ୍ଡ କାଠ ପହଞ୍ଚି ସାରିଲାଣି ରଥଯାତ୍ରା ପାଇଁ ମୋଟ ଆଠଶହ ପଞ୍ଚଷଠି ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷର ଅଣସ୍ତରି ଖଣ୍ଡ କାଠ ବଳକା ରହିଛି ତେଣୁ ଚଳିତ ରଥଯାତ୍ରା ପାଇଁ সাতশ ছয়ানবে খণ্ড কাঠৰ আৱশ্যকতা ৰশ ছয়ানবে খণ্ডৰু আজি পৰ্যন্ত মোট শহে সতাশী খণ্ড বৰ্তমান সুদ্ধা পুৰীৰে পহি থোৱা বৰকা কাঠ পৰ্যায়ক্ৰমে আছিল পপুৰিয়া কৰত কলক তিনিশ ষাঠি খণ্ড কাঠ পঠাচাৰিছে ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନିରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି ତିନିରଥ ନିର୍ମାଣ ପାଇଁ ପରମ୍ପରା ଅନୁଯାୟୀ ଶ୍ରୀରାମନବମୀଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି